ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏ ବର୍ଷା ପାଗରେ ଟିକେ ବାହାରକୁ ଯିବା, କାହିଁକିନା ଆଜି ଥିଲା ସଣ୍ଡେ। ପୁଣି ବହୁତ ଦିନ ପରେ ଆସିଛନ୍ତି ମୋ ପିଇସି। ପିଇସିଙ୍କୁ ତ କିଛି କିଛି ଜିନିଷ କିଣିକି ଦେବା, କାହିଁକିନା ବହୁତ ଦିନ ପରେ ସେ ଆସିଛନ୍ତି ନା, ତାଙ୍କର ଡିମାଣ୍ଡ ବହୁତ ଅଛି। ତ ଚାଲନ୍ତୁ, ତାଙ୍କ ପାଇଁ କ'ଣ କ'ଣ କିଣିବା ଦେଖିବେ ଆପଣମାନେ। ପହଞ୍ଚିଗଲୁ ଆମେ କେଉଁଠି ନା ମାର୍କେଟରେ। ମାର୍କେଟରେ ପହଞ୍ଚିଲା ପରେ ସେ ଡିସାଇଡ଼୍ କରିବ କ'ଣ ନେବ, କ'ଣ ନାହିଁ, କାହିଁକିନା ତା'ର ବହୁତ ସାରା କମ୍ପ୍ଲେନ୍ ଅଛି। ବହୁତ ଦିନ ପରେ ଆସିଛି ନା। ତ ଆପଣମାନଙ୍କୁ ମଧ୍ୟ ପିଇସି ଏମିତି ଆସନ୍ତି? କାହିଁକିନା ମୋ ପିଇସି ତ ୟୁନିକ୍ ବାଲା ପିଇସି। ଦେଖନ୍ତୁ, ସାଥିରେ ରୁହନ୍ତୁ ପୁରା ଦେଖିବା ପାଇଁ। ପ୍ରଥମେ ପହଞ୍ଚିଲୁ ତା ପାଇଁ ଶାଢ଼ୀ କିଣିବା ପାଇଁ। ତାକୁ ପସନ୍ଦ ହେଉଛି କି ନାହିଁ ଦେଖିବା ଆଗ। ଯେତେ ଶାଢ଼ୀ ତାକୁ ଦେଖେଇଲେ ମଧ୍ୟ ତା'ର ପସନ୍ଦ ହେବ ନା ନାହିଁ, ୱେଟ୍ କରିବା। କାହିଁକିନା ଶାଢ଼ୀ ଗୁଡ଼ିକ ତ ଯେଉଁଠି ଗଲେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମିଳେ। ଶାଢ଼ୀ ତ ମୋ ପାଇଁ ଓ ଶାଢ଼ୀ ବାଛେଲୋ, ଦେଖେ ଟିକେ। ସେ ଦେଖିବ କ'ଣ, ତା'ର ଟେଷ୍ଟିଂଠୁ ଆରମ୍ଭ କରି ସବୁ କାମ ସାରିବ ସିଏ। ଦେଖିବ ଆଗ ସବୁ, ଆଗରେ କ'ଣ ଅଛି ନାହିଁ। ସେଠି ତା'ର ପସନ୍ଦ ହେଲାନି। ପୁଣି ନେକ୍ସଟ ଆସିଲୁ ଆଉ ଗୋଟିଏ ସପ୍କୁ। ସେଇ ସପ୍ରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ିକ ଥିଲା। ଆପଣମାନଙ୍କୁ ବି ଶାଢ଼ୀ ପିନ୍ଧିବାକୁ ପସନ୍ଦ ହେଉଥିବ ନା? ଲେଡ଼ିଜ୍ ମାନଙ୍କର ତ ପ୍ରୋବ୍ଲେମ୍ ସେଇଆ, ଯେଉଁଠି ଦେଖିଲା ଶାଢ଼ୀ ସେଇଠି ପସନ୍ଦ। ଭାଇ, ତାଙ୍କୁ ଆଉ କେଉଁଠି ପସନ୍ଦ ହେଲାନି। ବାଧ୍ୟ ହେଇକି ତାଙ୍କ ମନ ପସନ୍ଦର କିଏ ବାହାର କରିଦେଉନଥିଲେ, ବାଧ୍ୟ ହେଇ ନିଜେ ବାହାର କରିନେଲେ। ଶେଷରେ ତା ପାଇଁ ଆଉ ଟିକେ ଚୁଡ଼ି ଫୁଡ଼ି କିଛି କିଣିଦେଇ